ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମେ ବି ଖୁସିରେ ଅଛୁ। ଚାଲନ୍ତୁ ଆଜି ଯିବା ଘଟଗାଁ ମା ତାରିଣୀଙ୍କ ପାଖକୁ, ଆସନ୍ତୁ ଯିବା। ପହଞ୍ଚିକି ହେଲେ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ମୋର ପୂର୍ବ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ମୋର। ଏବେ ପହଞ୍ଚିଗଲୁ ମାଆଙ୍କ ପାଖରେ, ଦେଖିପାରୁଥିବେ ମାଆଙ୍କ ମନ୍ଦିର ପାଖରେ କେତେ ଦୋକାନ ବଜାର ବସିଛି। ଆରାଧ୍ୟ କେମିତି ରାସ୍ତାକୁ ପଳାଉଛି, ମାଆଙ୍କ ଦର୍ଶନ ସାରି ପୂଜା ସାରି ଏବେ ଟିକେ ଫଟୋ ଉଠାଇବା ପାଇଁ ମୁଁ ବସି ଯାଇଥିଲି। ତାପରେ ମୁଁ ଆରାଧ୍ୟକୁ ଅନଉଛି, ଆରାଧ୍ୟ କୁଆଡ଼େ ଖେଳୁଛି ଯାଇ। ଏବେ ମାଆଙ୍କ ଦର୍ଶନ ସରିଯାଇଛି, ଏବେ ଆମେ କିଛି ଭୋଗ କିଣିକି ଘରକୁ ଯିବୁ ଆଉ। ଖରା ପାଇଁ ପୁରା ଭୋରୁ ଆସିଥିଲୁ, ସେଥିପାଇଁ ମାଆଙ୍କ ଦର୍ଶନ ପୁରା ଭଲରେ ଭଲରେ ହେଇଗଲା। ତାପରେ ଏବେ ଘରକୁ ଫେରିବୁ। ଯାହା ହଉ, ମାଆଙ୍କର ଠିକ ସକାଳ ପୂଜା ସମୟରେ ଆମେ ଆସିକି ପହଞ୍ଚିଥିଲୁ। 6ଟାରୁ 7ଟା ଆମେ ଘଣ୍ଟେ ମାଆଙ୍କ ପାଖରେ ବସିଲୁ, ମାଆଙ୍କର ପୂଜା ଅର୍ଚ୍ଚନା ଦେଖିଲୁ। ତାପରେ ବାହାରକୁ ଆସିକି ଏଇଟା ଦେଖିପାରୁଥିବେ ମାଆଙ୍କର ହେଉଛି ଫାଷ୍ଟ ଗେଟ୍। ଆପଣମାନେ ଏଇ ବାଟ ଆସିଲେ ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରିଲେ। ତାପରେ ବାପ ଝିଅଙ୍କର ଟିକେ ପୁଣି ଫଟୋ ଉଠାଇ ଦେଉଛି, ଫଟୋ ସହିତ ଭିଡ଼ିଓ ବି କରିଦେଇଛି। ସେଇଥିରୁ ଭାବୁଛନ୍ତି ମୋର ଫଟୋ ଉଠାଉଛି। ଏଇଟା ହେଉଛି ପିଇବା ପାଣି କୁଣ୍ଡଟା, ଦେଖ ମୋ ପଛ ପଟେ ଯେଉଁଟା ଅଛି ମାଠିଆ ଡିଜାଇନ୍ ହେଇଛି, ଟ୍ୟାପ୍ ଲାଗିଛି, ଆପଣମାନେ ସେଇଠି ଥଣ୍ଡା ପାଣି ପିଇପାରିବେ। ବହୁତ ସୁନ୍ଦର ଜାଗାଟା ହେଉଛି କେଉଁଝର, ପ୍ରାୟତଃ ସମସ୍ତେ ଜାଣିଥିବେ। ଏଇଟା ସୁନ୍ଦର, ବହୁତ ସୁନ୍ଦର ହେଇଛି ସେଲ୍ଫି ପଏଣ୍ଟ। ଘଟଗାଁ ବାସିନୀ ମା ତାରିଣୀ ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ ୱାଟରଫଲ୍ ବି ହେଇଛି ଭିତରକୁ, ଦେଖଉଛି ଆପଣଙ୍କୁ ୱାଟରଫଲ୍ ଭାଇ। ଦେଖନ୍ତୁ ଆରାଧ୍ୟର ପଛପଟେ ଯେଉଁ ୱାଟରଫଲ୍,
ବହୁତ ଫଟୋ ଉଠେଇଦେଲୁ, ମାଆଙ୍କର ବି ଦର୍ଶନ ପୁରା ଭଲରେ ଭଲରେ ହେଇଗଲା। ଏବେ ଜଷ୍ଟ କ'ଣ କିଛି କିଣାକିଣି କରିକି ଘରକୁ ଫେରିବୁ। ଥ୍ୟାଙ୍କ୍ସ ଫର୍ ୱାଚିଂ, ଥ୍ୟାଙ୍କ୍ ୟୁ।